ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ କୁକ୍ ୱିଥ୍ କଲ୍ୟାଣୀକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଓଡ଼ିଶାର ପାରମ୍ପରିକ ଭୋଗ ବା ପ୍ରସାଦ ଚୁଡ଼ା ଘସା। ଏହି ଚୁଡ଼ା ଘସାକୁ ସ୍ପେସିଆଲି ଗଣେଶ ପୂଜା, ଦଶହରା, ବିଶ୍ୱକର୍ମା ପୂଜା ଓ ସରସ୍ୱତୀ ପୂଜାରେ ପ୍ରସ୍ତୁତ କରାଯାଇଥାଏ। ଏହି ଚୁଡ଼ା ଘସାକୁ ମୁଁ କିପରି ପ୍ରସ୍ତୁତ କରିଛି, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ନେଇଯିବା କିଛି ଚୁଡ଼ା। ଦେଖନ୍ତୁ, ମୁଁ ଏଠି 2 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ଗ୍ରାଇଣ୍ଡ କରିନେବା, ଖଦଡ଼ିଆ କରି ଗୁଣ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୁଣ୍ଡ କରି ନେଇଛି, ଖଦଡ଼ିଆ କରି ଗୁଣ୍ଡ କରିଛି। ଗୋଟେ ଗୋଟେ ଚୁଡ଼ା ମଧ୍ୟ ରହିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଦେଇଦେଲି ସ୍ୱାଦ ଅନୁସାରେ ସୁଗାର ପାଉଡ଼ର, 2 ଚାମଚ ଗୁଆ ଘିଅ ଦେଇଦେଲି। ଘିଅ ଦେଇସାରିବା ପରେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିଦେଲି। ଯେହେତୁ ପ୍ରସାଦର ନାଁ ଚୁଡ଼ା ଘସା, ଏହାକୁ ଆମେ ଘଷି ଘଷିକି ପ୍ରସ୍ତୁତ କରିବା। ଦେଖନ୍ତୁ, ହାତର ଦୁଇ ପାପୁଲିରେ ଏହାକୁ ଏଇଭଳି ଭାବରେ ଘଷି ଘଷି ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଦେଇଦେବା ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ। ଖଣ୍ଡେ ଅଦାକୁ ମୁଁ ଛେଚିକି ଏଥିରେ ଦେଇଦେଲି। ଏବେ ଏଥିରେ ମିଶାଇ ଦେବା କିଛି ଫଳ। ଏଠି ମୁଁ ନେଇଛି ସେଉ, କଦଳୀ, ନଡ଼ିଆ କୋରା, ତା ସହିତ କିଛି କାକୁଡ଼ି ଆଉ ଡାଳିମ୍ବ ମଧ୍ୟ ମିଶାଇ ଦେଲି। ଆକୁ ଭଲ ଭାବରେ ମିକ୍ସ କରିବା ପାଇଁ ନେଇଗଲି ନଡ଼ିଆ ପାଣି। ଏହାକୁ ଏବେ ଭଲ ଭାବରେ ମୁଁ ମିଶାଇ ଦେବି। ଯଦି ଆପଣ ଚାହିଁବେ, ଏଥିରେ ଖାଇବା କର୍ପୂର ବି ଆଡ଼୍ କରିପାରିବେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଓଡ଼ିଶାର ପାରମ୍ପରିକ ଭୋଗ ବା ପ୍ରସାଦ ଚୁଡ଼ା ଘସା। ଏହି ଚୁଡ଼ା ଘସାକୁ ଆପଣ ପୂଜା ପାର୍ବଣରେ ଭୋଗ ଲଗାଇ ପାରିବେ। ଖୁବ୍ କମ୍ ସମୟରେ ଏହି ସ୍ୱାଦିଷ୍ଟ ଚୁଡ଼ା ଘସାକୁ ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି, ଏହି ଚୁଡ଼ା ଘସାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ। ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।